ନହରକଣ୍ଟାକୁ ଆମେ ଆସିଥିଲୁ। ନହରକଣ୍ଟାରେ କାମ ଆରମ୍ଭ ହେଇଛି। ଏଠି ଯେଉଁ ଆମର ନଇଁଜୋରୀ ସବୁ ନଇଁଜୋରୀ ରହିଛି ସେଗୁଡ଼ାକ ମଧ୍ୟ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଥିଲା ବା ଯେଉଁମାନେ ଘର କରିଛନ୍ତି ସବୁ ବ୍ଲକ୍ କରିଦେଇଥିଲେ ତାକୁ କ୍ଲିୟର୍ କରିଦେଉଛୁ। ଆଉ ଏଇ ଯେଉଁ ସାଇଫୋନ୍ଟା ପୁରା ବନ୍ଦ ହେଇଯାଇଛି ଏପଟେ ଆଉ ସେପଟେ ଯେଉଁଟା କେନାଲ ତଳେ ଯେଉଁ ପାଇପ୍ ଯାଇଛି ସେ ଦୁଇଟାଙ୍କ ସାଇଫୋନ୍ର ମୁହଁ ଦୁଇଟା ସଫା ହେଇଯିବ ସୋ ଦ୍ୟାଟ୍ ଏଇଟା ପାଣି ପଳେଇବ। କାମ କାଲିଠାରୁ ଗତକାଲିଠାରୁ ଆରମ୍ଭ ହେଇଛି। ଆଉ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ସବୁ ଲୋକ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଆସିଛନ୍ତି ସହଯୋଗ କରୁଛନ୍ତି। ତେଣୁ ଆମେ ଆଶା କରିବୁ ଯେ ସହଯୋଗ ଆଗକୁ ମଧ୍ୟ ରହିବ। ଆମେ କାମ କରିବୁ ନିଶ୍ଚିତ ଭାବରେ ଇଏ ଅଞ୍ଚଳ ଆପଣଙ୍କର ଆଉ ଜଳମଗ୍ନ ହେବନି। ପାଣି ଜଲ୍ଦି ନିଷ୍କାସନ ହେଇ ସାର୍ ହ୍ୟାଲୋ ସାର୍ ମେୟର ଆସିଥିଲେ ନହରକଣ୍ଟା ବୁଲି।